ଚାଲି ଆସୁଛି। ଆଉ ଆପଣମାନେ ବି ନିହାତି ଭଦ୍ରକକୁ ଆସନ୍ତୁ। ଆଜି ଶେଷ ଦିନ ପୂଜାର। ମୋତେ ବି ବହୁତ ଦୁଃଖୀ, ମାନେ ମୁଁ ବହୁତ ଦୁଃଖିତ ଅଛି, କାହିଁକିନା ମୁଁ ବହୁତ ଲେଟ୍ରେ ଆସିଲି। ଆଉ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆସନ୍ତା ବର୍ଷଠୁ ଆପଣମାନେ ନିହାତି ଆସନ୍ତୁ, ଭଦ୍ରକରେ ପୂଜା ଦେଖନ୍ତୁ। ଆଉ ମୋ ପାଖରେ ଏଠିକାର ସେକ୍ରେଟାରୀ ଅଛନ୍ତି, ସେ କ'ଣ କହିବେ? ପୂଜା ଆମର ଷଷ୍ଠ ବର୍ଷର। ଏଇ ଷଷ୍ଠ ବର୍ଷରେ ପୂଜାରେ ଆମର ଏଠାରେ ବହୁତ ଲୋକଙ୍କର ସମାଗମ। ବହୁତ ଭକ୍ତମାନେ ଆସୁଛନ୍ତି, ମାଆଙ୍କୁ ମନାସି ଦେଉଛନ୍ତି, ବିଭିନ୍ନ ପ୍ରକାର ମାନସିକ ରଖୁଛନ୍ତି, ମାଆଙ୍କ ଠାରୁ ବହୁତ ଆଶୀର୍ବାଦ ପାଉଛନ୍ତି। ଆମର ସାଜସଜ୍ଜା ବି ବହୁତ ଉଚ୍ଚ କୋଟିର। ଆମର ଯେଉଁ ସାଜସଜ୍ଜା ଯେଉଁ ଧରଣର ଅଛି ବା ତୋରଣ, ମାଆଙ୍କର ମେଢ଼, ସେଥିପାଇଁ ବହୁତ ଲୋକ ଆକର୍ଷିତ ହେଇ ଏ ଜାଗାକୁ ଆସୁଛନ୍ତି। ଭାଇ, ଆପଣ? ମୁଁ ଏଇ କାଳୀ ପୂଜା କମିଟିରୁ କହୁଛି, ସଭାପତି। ଆମର ଷଷ୍ଠ ବର୍ଷର କାଳୀ ପୂଜା। ଆମର ଭଦ୍ରକରେ 11ଟି ମେଢ଼ ହୁଏ। ସମସ୍ତ ମେଢ଼ଠାରୁ ଆମେ ଟିକେ ଅଲଗା ଧରଣର କରୁ। କାଲକାଟାରୁ ଆସନ୍ତି ତୋରଣ କରିବା ପାଇଁ। ବ୍ରହ୍ମପୁର ଆମେ ମୂର୍ତ୍ତି ସଜେଇବା ପାଇଁ ଆମେ ତାଙ୍କର ଯେଉଁ ଗୋଲ୍ଡେନ୍ ମେଢ଼ଟା ଆଣୁ। ଆମର ଏଠି ବି ଆପଣଙ୍କର 29 ତାରିଖ ଦିନ, 27 ତାରିଖ ମା ପୂଜା ପାଇଲେ, 29 ତାରିଖ ଆମେ 3500 ଲୋକଙ୍କ ପ୍ରସାଦ କରିଥିଲୁ। ଆମର ସ୍ୱତନ୍ତ୍ର ଆଳତୀ, ଅଲଗା ମେଢ଼ ଠାରୁ ସ୍ୱତନ୍ତ୍ର ଆମେ ଆଳତୀ କରୁଛୁ। ଆମର ବି କଳସ ଯାତ୍ରା, 500 ଲୋକ ଆମ ସହିତ ଥିଲେ, କଳସ ଯାତ୍ରା ଆମେ କରିଥିଲୁ। ଆସନ୍ତାକାଲି ଭସାଣିରେ ବି 1000 2000 ଲୋକ ହେବେ। ଆସନ୍ତା 2020ରେ ପୁଣି ଆମେ ଏଇଭଳି ଅଧିକା ଟିକେ କରିବା ପାଇଁ ଚେଷ୍ଟା କରିବୁ। ଆପଣମାନଙ୍କର ସହଯୋଗ, ଆପଣଙ୍କର ଏଇ ଇଣ୍ଟରିୟର, ଆପଣମାନଙ୍କର ଏଇ ଯେଉଁମାନେ ବି ବୁଢ଼ା ବୁଢ଼ୀ ଲୋକ ଆସୁଛନ୍ତି, 10 ମିନିଟ୍ ରେଷ୍ଟ ନେଉଛନ୍ତି, ଆମ କମିଟି ତରଫରୁ ବୁନ୍ଦି ଲଡ଼ୁ ସ୍ପେଶାଲ୍ ଦିଆଯାଉଛି ଡେଲି 50 କିଲୋ। ପାଣି ଟିକେ ଦିଆହେଉଛି, ସମସ୍ତଙ୍କୁ ସେବା କରାହେଉଛି। ଆସନ୍ତା 2020 ନଭେମ୍ବର 14 ତାରିଖ ସମସ୍ତଙ୍କୁ ଆପଣ ଏଇ ବର୍ଷର ନିମନ୍ତ୍ରଣ। ଆସନ୍ତୁ, ଉପଭୋଗ କରନ୍ତୁ, ଆମକୁ ଟିକେ ଉତ୍ସାହିତ କରନ୍ତୁ।